ନମସ୍କାର, ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖାଇ ନେବି ଭୁବନେଶ୍ୱର ବିବିଏସ୍ଆର୍ ରେଲୱେ ଷ୍ଟେସନର ବାହାରେ ଯେଉଁ ସିଟି ବସ୍ ଷ୍ଟାଣ୍ଡଟି ରହିଛି, ମାଷ୍ଟର କ୍ୟାଣ୍ଟିନରେ ଦେଖିନିଅନ୍ତୁ। ଏହି ସିଟି ବସ୍ ଷ୍ଟାଣ୍ଡଟି ପୁରା ରେଲୱେ ଷ୍ଟେସନକୁ ଲାଗି ରହିଛି, ଯାହାକି ମାଷ୍ଟର କ୍ୟାଣ୍ଟିନ୍ କୁହାଯାଏ। ମାଷ୍ଟର କ୍ୟାଣ୍ଟିନରେ ମୁଁ ଓହ୍ଲେଇ ଯାଇଛି, ବର୍ତ୍ତମାନ ବାହାରକୁ ଆସିଯାଇଛି। ଏଇ କାର୍ ପାର୍କିଂ ଦେଖୁଛନ୍ତି ଆଉ ବସ୍ ଯାଉଛି ବର୍ତ୍ତମାନ ବସଷ୍ଟାଣ୍ଡ ଭିତରକୁ। ସିଟି ବସଷ୍ଟାଣ୍ଡ, ଯାହାକି ରେଲୱେ ଛକ ମଧ୍ୟ କୁହାଯାଏ। ଦେଖିନିଅନ୍ତୁ, ଏଇ ଭିତରକୁ ସବୁ ଯାଉଛନ୍ତି ବର୍ତ୍ତମାନ ଗାଡ଼ି ଗୁଡ଼ିକ। ଏଇ ଦେଖିନିଅନ୍ତୁ, ଧାଡ଼ି ଧାଡ଼ି ସବୁ ରହିଛି ଗାଡ଼ି। ଗାଡ଼ି ଆପଣ ଏଇଠୁ ସବୁଆଡ଼ ପାଇଁ ପାଇପାରିବେ। ହଁ, ସବୁଆଡ଼ ପାଇଁ ପାଇପାରିବେ। ଏଇ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ। ଏଇ ଗୋଟିଏ ଲୋକ ପାସ୍ କଲା, ଯାହାର ହାତ ନାହିଁ ଆଉ ମୁହଁ ମଧ୍ୟ ତାର ଏକଦମ ଖରାପ ହେଇଯାଇଛି। ଆକ୍ସିଡେଣ୍ଟ ବୋଧ ହୁଏ ହେଇଛି ନା କ'ଣ, ଦେଖିପାରୁଥିବେ। ଏହା ହେଉଛି ସେଇ bus stand, city bus stand, ଯେଉଁଠୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏହି ସିଟି ବସଷ୍ଟାଣ୍ଡରୁ ସରକାରଙ୍କ ଦ୍ୱାରା ପରିଚାଳିତ ମୋ ବସ୍ଟି ଯାତ୍ରା କରୁଛି। ମୋ ବସ୍ଟି ଚତୁର୍ଦିଗର, ଭୁବନେଶ୍ୱର ଚତୁର୍ଦିଗରେ, ଚତୁର୍ଦିଗକୁ ଯାଏ ଏବଂ ଲୋକଙ୍କୁ ପହଞ୍ଚାଇ ଦେଇଥାଏ। ମୁଁ ପହଞ୍ଚିଲା ପରେ ବର୍ତ୍ତମାନ 11:30, 12 ହେଇଯାଇଛି ଆଉ ଲୋକ ସେଇଠି, ହଁ, ଲୋକମାନେ ମଧ୍ୟ ସେଇଠି ଜମି ଯାଇଛନ୍ତି ଖାଦ୍ୟ ପାଇଁ ବୋଲି, ଯାହା 5 ଟଙ୍କିଆ ସୁଲଭ ଦରରେ ସରକାର ଦେଉଛି ଲୋକଙ୍କୁ ଖାଇବାକୁ। ଆଉ ଏଇଠି ମଧ୍ୟ ଗୋଟିଏ ରହିଛି ସେଠି ବସ୍ ଷ୍ଟାଣ୍ଡରେ ବା ରେଲୱେ ଷ୍ଟେସନ ଛକରେ ଲୋକ ପୁରା ଧାଡ଼ି ଲଗେଇ ଖାଇବା ପାଇଁ ଯାଉଛନ୍ତି ଟିକଟ କାଟି। ଏଇ ଦେଖି ନିଅନ୍ତୁ ତାର ସୁନ୍ଦର ଦୃଶ୍ୟ। ଏଇ ଘରେ ଏଇ ଦେଖି ନିଅନ୍ତୁ ଲୋକ। ବର୍ତ୍ତମାନ 12, 1 ହେଇଯାଇଛି, ଯାହାକି 11ଟାରୁ ଆରମ୍ଭ ହୋଇ 3ଟା ପର୍ଯ୍ୟନ୍ତ ସପ୍ଲାଏ ରହେ। 3ଟା ପର୍ଯ୍ୟନ୍ତ ଲୋକେ ଖାଇପାରିବେ, ଏଇଠି ଯାଇ ଆରାମସେ ପେଟ ଭରି ଖାଦ୍ୟ ଖାଇପାରିବେ। ଏଇ ଦେଖି ନିଅନ୍ତୁ, ସ୍ଥାନ ହେଉଛି ସିଟି ବସଷ୍ଟାଣ୍ଡ ଆଉ ଷ୍ଟେସନ ଛକ ଭୋଜନ ପରିବେଷଣ କେନ୍ଦ୍ର। ସରକାରଙ୍କ ଦ୍ୱାରା ଏହା ପରିଚାଳିତ ଭୋଜନ ପରିବେଶ କେନ୍ଦ୍ର। ମୁଁ ଗୋଟିଏ କଥା ଭାବିପାରୁନି, ଏହା ଏତେ ବଡ଼ ବଡ଼ ସହରମାନଙ୍କରେ ଦିଆଯାଉଛି, ଯେଉଁଠିକି ଲୋକଙ୍କର କୌଣସି ପ୍ରକାରେ ଅସୁବିଧା ନଥାଏ, ସଞ୍ଚୟ କରିଥାନ୍ତି ଲୋକେ। ସେମାନଙ୍କର ସଞ୍ଚୟରେ କୌଣସି। ଏଇ ଦେଖିନିଅନ୍ତୁ, ବହୁତ ବଢ଼ିଆ ଡାଲମା, ଭାତ ଡାଲମା ମିଳିଥାଏ ଖାଇବାକୁ। ଆଉ ଏଇଠି ଲୋକ ସବୁ ଲାଇନ୍ରେ ବସିଛନ୍ତି, ଫ୍ୟାନ୍ ବି ଚାଲିଛି, ଧୋଇବାର ବନ୍ଦୋବସ୍ତ ରହିଛି ପାଣି ଫାଣିର। ଆଉ ସାଥିରେ ଲୋକେ ଲାଇନ୍ରେ ଯାଇ ଖାଦ୍ୟ ନେଇ ଯାଇ ବହୁତ ଶୃଙ୍ଖଳିତ ଭାବେ ଖାଇ, ପ୍ଲେଟ୍ ଧୋଇ ବାହାରି ବାହାରକୁ ଯାଆନ୍ତି। ଫ୍ୟାନ୍ ମଧ୍ୟ ଚାଲିଛି। ବହୁତ ଗରମ ହୋଇଥାଏ 12ଟା 1 ବେଳକୁ ସହରରେ। ବର୍ତ୍ତମାନ ଖରା ଦିନ ଚାଲିଛି, ତ ନିଶ୍ଚୟ ଭାବେ ବହୁତ ଗରମ ଥିବ, ଆପଣମାନେ ଭାବିପାରୁଥିବେ। ଏ ଦେଖିନିଅନ୍ତୁ ମୋ ବସ୍। ଆଉ ମୋ ବସ୍ଟି ମଧ୍ୟ ସେଇଠୁ ସିଟିର ବିଭିନ୍ନ ସ୍ଥାନକୁ ନେଇଥାଏ। ମୋ ବସ୍ ଲେଖା ହେଇଛି। ହଁ, ତ ମୋ ବସ୍ ଧରିବେ ବର୍ତ୍ତମାନ ସିଟି ବସ୍ ଷ୍ଟାଣ୍ଡରୁ ଆଉ ଆପଣ ଯେଉଁଠିକି ଯିବାକୁ ଚାହିଁବେ ଭୁବନେଶ୍ୱରର ସେଇଠିକି ଯାଇପାରିବେ। ଭୁବନେଶ୍ୱର ଆଖପାଖ ଅଞ୍ଚଳକୁ ମଧ୍ୟ ଯାଇପାରିବେ, ଯେମିତି ଖୋର୍ଦ୍ଧା କିମ୍ବା 15-20 କିଲୋମିଟର ପର୍ଯ୍ୟନ୍ତ ଏଇ ମୋ ବସ୍ର ଫାସିଲିଟି ରହିଥାଏ। ତ ଏଇ ମୋ ବସ୍ରେ ଟିକଟ କାଟି ଏସି ଚାଲିଥାଏ ମୋ ବସ୍ ଭିତରେ, ବହୁତ ବଢ଼ିଆ। ଆଉ ସେଇ ବସ୍ ଭିତରକୁ ଯାଇ ଆପଣ ଟିକଟ କାଟି ଦେଇ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିଥିବା ଯୋଗୁଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଅନ୍ୟ ଏକ